ଗୋଟେ କଥା ବର୍ତ୍ତମାନ ସରକାର ବାରମ୍ବାର କହିଛନ୍, କଟିନି ଛଟିନି ନା ହୁଏ ଭାଣ୍ଡରେ ବୋଲିକିରି ଆପଣମାନେ ଦେଖିଛନ୍। ଆର୍ ତାର ସାଙ୍ଗେ ଆଉ ଗୋଟେ କଥା ଶୁଣୁଛନ୍, କାଣ ଯେ ଏଫେକ୍ଟିଭ ମାନର ଧାନ କି ଆଣିବ 3100 ଟଙ୍କା ଆମେ ଦେବୁ। ଆମେ ରାଜି ପ୍ରଶଂସା କରମୁ, ଆମେ ମୁଇଁ ନିଜେ ପ୍ରଶଂସା କର୍ମି, କିନ୍ତୁ କଟୁନି ଛଟୁନି କରବାର ଲାଗି ଗୋଟେ ମେସିନ୍ ଆଣିଛନ୍। ଆପଣମାନେ ଦେଖିଲେ ନ କିନ୍ତୁ ସେ ମେସିନ୍ ଚାଲୁଛି ଗାଡ଼ି ଟାଗେ, କୁଇଣ୍ଟାଲେ ଧାନ ପାଇଁ ଭରବେ ଆର ଆଡ଼େ ଫେଲା ବାହାର କରବେ, ସେଟା ଏଫେକ୍ଟିଭ ମାନର ହେଲା ବୋଲିକିରି କହିବେ, ଏବଂ 5-7 କେଜି ସେତୁ ପଠାବ। ତମର 5 କେଜି ଗଲେ ଯାଇକିରି ଏଫେକ୍ଟିଭ ହଉଛି, ସେଇ ଜିନିଷ ଯଦି କରବେ ତାହେଲେ ନିଶ୍ଚିତ ଭାବେ ଆମେ ଫାଇଟ୍ କର୍ମା। ବିନା କଟୁନି ଛଟୁନିରେ 3100 ଟଙ୍କାରେ ଧାନ ଯଦି ନାଇଁ ଘିନିବେ ସେମାନେ, ମୁଇଁ ଏଥର ସବୁ ଟ୍ୟାକ୍ସ କେ ବୁଲ୍ମି ଯେତେ ଟ୍ୟାକ୍ସ ଅଛି ଯେମେ କିଣା ଛଅରେ, ଏବଂ ନିଶ୍ଚୟ 3100 ଟଙ୍କାରେ ବିନା କଟୁନି ଛଟୁନିରେ ଧାନ ଘିନବାର ଲାଗି ସେମାନେ ବାଧ୍ୟ। ଏବଂ ଯେନ୍ଟା ବି ଆମେ ସେମାନେ ଘୋଷଣା କରିଛନ୍, ଯେନ୍ଟା ବି ଘୋଷଣା କରିଛନ୍, ସେ କାମ କଲେ ଆମେ ସ୍ୱାଗତ କର୍ମା। ସେମାନେ ଘୋଷଣା କରିଛନ୍ ଯେ ନବୀନ ବାବୁ କହିଥିଲେ ଯେ ମୁଇଁ 100 ୟୁନିଟ୍ ଇଲେକ୍ଟ୍ରି ଦେବି, କାହିଁକି ସେ କଥାଟା କହିଥିଲେ ଯେ ଆମର ମଫସଲ ଅଞ୍ଚଳରେ 60% ଲୋକ ଖାଲି 100 ୟୁନିଟ୍ ଜାଲୁଛନ୍। ଆଜିର ବି ସେଟା ଛାଡ଼ ହେଲା ମାନେ ବହୁତ ଛାଡ଼ ହେଇଯାଇଥିଲା। ସେ କହିଲେ ବରଗଡ଼ ମିଟିଂରେ ଜଣେ ବଡ଼ ମନ୍ତ୍ରୀ ତାଙ୍କର କହିଲେ ଯେ 100 ୟୁନିଟ୍ ଛାଡ଼ ହଉ, ମୋଦି ଗଭର୍ଣ୍ଣମେଣ୍ଟ 300 ୟୁନିଟ୍ ଦେବା, ସେଟା କେବେ ସମ୍ଭବ ନାଇଁ ହେଇପାରେ, କେବେ ବି ସମ୍ଭବ ନାଇଁ ହେଇପାରେ। ଏବଂ ଭତ୍ତା ପ୍ରତି ମା ମାନଙ୍କୁ 3000 ଟଙ୍କା ବୋଇଲେ, ଯେମିତି ଭତ୍ତା 1000 ଟଙ୍କା ନବୀନ ପଟ୍ଟନାୟକ ଦେଇଥିଲେ ତାହାକେ 3000 କରାଯିବା ବୋଲି, ତାର ପ୍ରଶ୍ନ ବି ଆସିଲେ ପଚାରିଲେ ଉତ୍ତର ନାଇଁ ଦେବାର ନିରବ ରହୁଛ ସେମାନେ। ଏବଂ ସେମାନେ ଏକା କହିଛନ୍ ଯେ ଆମେ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ସେବା କର୍ମୁ, କିନ୍ତୁ 6 ମାସ ପଳେଇଗଲା ଖାଲି ସୁଭଦ୍ରା ଯୋଜନା ଛାଡ଼ିଦେଲେ ଯୋଜନା ହିଁ ନୂଆଟା ସେମାନେ ନୁହେଁ କରନ୍, ସେମାନେ ବୋଲୁଥିଲେ ଗୋଟେ ଗେମ୍ ଚେଞ୍ଜର ହେବା ନୂଆ ଗଭର୍ଣ୍ଣମେଣ୍ଟ ଗେମ୍ ଚେଞ୍ଜର, କିନ୍ତୁ ମାନ୍ୟବର ନବୀନ ପଟ୍ଟନାୟକ ଆସିଲେ ବି କହିଛନ୍ ଯେ ଏଇଟା ଗେମ୍ ଚେଞ୍ଜର ସରକାର ନୁହେଁ, ଏଇଟା ନେମ୍ ଚେଞ୍ଜର ସରକାର, ଏଇଟା କଲର ଚେଞ୍ଜର। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକେ ସେମାନେ ଯଦି କାଟିବେ, ଯଦି ମା ମାନେ 10 ଲକ୍ଷ ଆଉ ବାପା ମାନେ 5 ଲକ୍ଷ ହସ୍ପିଟାଲରେ ପଡ଼ାଲେ ନାଇଁ ପାଇଲେ, ତାହେଲେ ଆମେ ରାଜ ରାସ୍ତାକେ ନିଶ୍ଚିତ ଭାବେ ଉତ୍ତୀର୍ଣ୍ଣ। ପରଦିନ ଡୁଙ୍ଗୁରି ପାଲିରେ 7000 ଜମା ହେଇଥିଲେ, କାଲି 3000 ବିନ୍ଦାରେ ଖୋଲିଆ ପାଲିରେ 3000 ଜମା ହେଇଥିଲେ, ଆପଣମାନେ ଆଜି 2-3 ହଜାର ଲୋକ ଅଛନ୍, ସବୁ କେତେ ହଜାର ଲୋକ ଥିଲେ ସଭେ ଆମେ ସୋନପୁର ରାଜ ରାସ୍ତାରେ ଆମେ ପଶ୍ମା। ଯଦି ଆମର କାର୍ଡ ହେଲ୍ଥ କାର୍ଡକେ ସେମାନେ ବିସ୍ତାର କଲେ, ଯେନ୍ ବି ଭଲ କାମ କରବେ ଆମେ ତାଙ୍କୁ ସମ୍ମାନ ଦେମା, ଆମେ ତାଙ୍କୁ ସପୋର୍ଟ କର୍ମା, ଏବଂ ଯେନ୍ଟା ବି ବେକାର କାମ କଲେ ଆମେ ନିଶ୍ଚିତ ଭାବେ ଲୋକଙ୍କର ଲାଗି କାମ ହେବା, ଏବଂ ଆମେ ତାକେ ଦୃଢ଼ ପ୍ରତିରୋଧ କର୍ମା।